ଅଧିଷ୍ଠିତ ଆଜି ବୁଷ୍ଟର ଡୋଜ୍ କରୋନା ଯୋଦ୍ଧା ବରିଷ୍ଠ ନାଗରିକଙ୍କ ତୃତୀୟ ଟିକାକରଣ କୋୱିନ୍ ଆପ୍ରେ ଆରମ୍ଭ ହୋଇଛି ପଞ୍ଜୀକରଣ। ବଢ଼ୁଥିବା ମହାମାରୀ ନେଇ ପ୍ରିକସନ୍ ଡୋଜ୍ ଦେବାକୁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ଦେଶରେ କୋଭିଡ୍ ସ୍ଥିତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ମୋଦି। ଦୁଇ ଭାରିଏଣ୍ଟ ଓମିକ୍ରନ୍ ଓ ଡେଲ୍ଟାର ମୁକାବିଲା ପ୍ରସ୍ତୁତି, ଜିଲ୍ଲା ସ୍ତରରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ିବାକୁ ପରାମର୍ଶ, ମିଶନ ମୋଡ୍ରେ ଟିକାକରଣ ଅଭିଯାନକୁ ଆଗେଇ ନେବାକୁ ମୋଦିଙ୍କ ଆହ୍ୱାନ। ବାହାରରୁ ନିଟ୍ ପିଜି କାଉନ୍ସେଲିଂ, ମେଡିକାଲ ପାଠ୍ୟକ୍ରମରେ ନାମଲେଖା ପାଇଁ ଆରମ୍ଭ ହେବ ପ୍ରକ୍ରିୟା, ସରକାରୀ ଓ ବେସରକାରୀ କଲେଜରେ ହେବ କାଉନ୍ସେଲିଂ। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ଆଜି ରାଜ୍ୟ ନିର୍ବାଚନ ଆୟୋଗଙ୍କ ସର୍ବଦଳୀୟ ବୈଠକ, ପଞ୍ଚାୟତ ନିର୍ବାଚନ ନେଇ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ହୋଇସାରିଛି ତାରିଖ ଘୋଷଣା, ଏବେ ରାଜ୍ୟ ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ଉପରେ ସାରା ରାଜ୍ୟର ନଜର। ଖାଁ ଖାଁ ଶ୍ରୀମନ୍ଦିର ସିଂହଦ୍ୱାର ପରିବେଶ, ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ, କିଛି ସେବାୟତ ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀ କୋଭିଡ୍ ସଂକ୍ରମିତ, ବ୍ୟାରିକେଡ୍ ବାହାରେ ରହି ପତିତ ପାବନକୁ ଦର୍ଶନ କରୁଛନ୍ତି ଭକ୍ତ। ପୁଣି ଭିଜାଇବ ଅଦିନିଆ ବର୍ଷା, 11 ରୁ 14 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା, କାଲି ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା, ଅମଳ ଫସଲକୁ ସୁରକ୍ଷିତ ସ୍ଥାନରେ ସାଇତି ରଖିବାକୁ ପରାମର୍ଶ। ଏବଂ ସାମାଜିକ କର୍ମୀ ଋତୁରାଣୀ ସାସମଲଙ୍କ ବୋଉ ଚା ଦୋକାନ, ଖୋଲା ଆକାଶ ତଳେ ଖୋଲିଛନ୍ତି ଟି ଷ୍ଟଲ, ଅଜଣା ମୃତଦେହ ଉଦ୍ଧାର ବେଳେ ଲୋଡ଼ା ପଡ଼ନ୍ତି, ସ୍ୱାବଲମ୍ବୀ ହେବାକୁ ଋତୁରାଣୀଙ୍କ ସଂଘର୍ଷମୟ ପ୍ରୟାସ।